गाइस जय जगन्नाथ आपन स्वागत कर न्यू ब्लॉग को आपण मैंने देखिपे कौ भाया जगह को आसू आम आसू से जगह को जो बालीघाट पूरा सुनसान जगह जहाँ को पूरा माने खतरा जगह कहुए ये माने एक्टिविटी एक्चुअली रुहती आउ से एक्टिविटी ये जो आसती ये गाड़ी फाड़ी जो आसे घाट को जो ये पूरा माने रूप देखाए लोक मैंने भयभीत करती एक्चुअली माने देखिपे पूरा बाली एरिया खतरा लगुच आपण मैंने चलतु देखिए एक्चुअली कौन अच्छी कौन ना आपण मानक भिडियो आम देखू सब पूरा चलतु देखिए कौन हो भल से आप भिडियो को देखूँ दयाक लाइक शेयर सब्सक्राइब करूँ आपण मैंने शेयर कर भिडियो भल भाव में नहीं आसू कौ जगह अच्छे आम कमेंट मध्यम जनातु आम जा कैंप करूँ देखू एक्चुअली रोचे कि से आम जनइबू लोक मानक ये जगह या रोचे लोक मैंने भयभीत करेंगे नहीं आपन को जनइबू आम आसन देखिए देखिपे गाइस माने कि जगह पूरा बालीघाट बड़ सुनसान जगह पूरा किसी भी माने ये ना चारिड़े कैमरा पूरा लाइट बढ़ा लाइट बुले जूम कलु हूँ संस्थान घाट ना हाँ आराम से सांग गच मारे कि जना पड़नी कैमेरा भयभीत लगे ना अरे इमती आवाज कौन जुटे माने जहाँ भी से लोक कही पूरा सत सत स्पिरिट अच्छी पारे भी कहीं शियाल बुलते आसिक हाँ देखिया कितने शियाल होता भर लाइट पड़ा एक्चुअली मत लगुच जहाँ स्पिरिट अच्छी तब कौन लगुच किसी भी रिस्क नहीं आमर हनुमान चालीसा शिखी किसी भी होगले कतर बसवा हनुमान चालीसा पढ़ा रिस्क नवार ना रिस्क नवा पड़ो आस साउंड एपटे आसते आस भितर ना ये शियाल नुह शियाल नुह देखिल तो ना देखी मत आवाज़ जना पड़े शियाल नुह शियाल एमती आवाज़ के गाड़न हाँ ये अच्छा एक्टिविटी आम आपन को कौन क्षति पूरण करने को आसीनु आपण को माने रिक्वेस्ट करचु आपण माने एटी लोक भयभीत करंतुनी ए कैमरा एटी कोन भारी जोर बुद्धा हो लाइट लाइट एक्चुअली जहाँ कहूँ से सत्य कहूँ मुझे कहूँ बाबू पछुक मुझे गाई आप जहाँ भी मत भय लगुच एक्चुअली ये जगह एक्टिविटी अच्छी जो मैंने भी वीडियो कर आसतु ये जगह को आ देखु एक्टिविटी अच्छी आम देखु आपण मैंने भी देखा लोक मैंने जो भयभीत करुँच गाई जो मिछ वीडियो ये वीडियो कर एक्चुअली मिछ नुह एटा रियल वीडियो आप देखिपे कौ भाया परिस्थिति आम सहित ये अघटन घटुଛି
ହଁ ଭାଇ ଏଠି ଲୋକଙ୍କୁ ହେଇ ଜୋରେ ଚିଲଉଛି କ'ଣ ମାନେ ଚିଲେଇବେ ଭଳିଆ ମଣିଷ ମାନେ ବିକଟ ରଡ଼ି ପୁରା। ସେ ଏଠି କ'ଣ ପାଇଁ ଲୋକଙ୍କୁ କ୍ଷତିପୂରଣ କରିବା ପାଇଁ ଯାଉଛ ତମେ? କ'ଣ ରସି ଦେଇକି ନା ଏଇଠି ଦେଖନି ଗୋଟେ ଯେମିତି କ'ଣ ଜଣା ପଡ଼ିଲା ଧଳା ଧଳା ଟାଇପ୍ର କ'ଣ ଗୋଟେ ମାନେ ଠିଆ ହେଲା ଭଳିଆ ଏଇଠି ମୋତେ। ହଁ ହଁ ଏଇ ଜାଗାରେ ମୋତେ ଜଣା ପଡ଼ିଲା ବା ଏଇ ଜାଗାରେ। ହେଇ ପଛକୁ କ୍ୟାମେରା ବୁଲେଇ ପଛକୁ ଚାରିଆଡ଼େ ବୁଲେଇ ସିଆଡ଼େ ଏଇଠି ଜଣା ପଡ଼ୁଛି ମୋତେ ଏଇ ଜାଗା ଜଣା ପଡ଼ିଲା ବା କୋଉଠି ଜଣା ପଡ଼ିଲା? ଏଇ ଚଣ୍ଡୀ ବୁଦାଟା ଆମର ଯୋଉ ଦେଖା ଲାଗିଲା ଆମେ ଖାନ କରିକି ଆସିଲନି ଆମେ ହେଲେ ଶିଆଳ ଶିଆଳ। ଆବାସଟା ଶୁଣ ହେଇ ମୁଁ କହୁଛି ନା ଭାଇ ଆଇଲ୍ୟାଣ୍ଡ ରହିଲା ବେଳକୁ ମାନେ ସେଠି ଥିଲା ଏଠି ହଠାତ୍ ଆସିଲା ତୁ ବୁଡ଼ୁ ଯାହା ଦେଖିଲୁ କ୍ୟାମେରା ସତ କିନ୍ତୁ ଏଇଟା। ମୁଁ କହୁଛି ନା ମୋତେ ସେ ହଠାତ୍ 10 ଏଠି ମାନେ ଦେଖାହେଲା। କିଏ ହେଠି ଲାଇଟ୍ ପଇଲା ବେଳକୁ ସେ ଦେଖା ଦେଉନାହାନ୍ତି ମାନେ ଦୂରେଇକି ପଳଉଛନ୍ତି। କ୍ୟାମେରା ନେଇ ଆସ ଯାବେ ବାବା ରିକ୍ସ ନେବାକୁ ପଡ଼ିବ। ସେଠି କ'ଣ ଏଠି କିଏ ରହୁଛନ୍ତି? ହଁ ବ୍ୟାଗ୍ ଫ୍ୟାଗ୍ ପଡ଼ିଛି ସବୁ। ଏଠି ଲୋକ ବି ଏପଟେ ଯାଏ ଏପଟେ ଯିବା। ହଁ ଆସ ଆସ ଏପଟେ ଯା ଆସ। ଭାଇ ଏଇଟା ନଈକୂଳ ଆମ ଗାଡ଼ି ପହଞ୍ଚିଲାଣି କ୍ୟାମେରା ଆଣିଲ ଭାଇ ନଈକୂଳଟା ନଈକୂଳକୁ ଆଣି ପୁରେଇଲାଣି ବାହାର କରିଦେବି। ହଁ ହଁ ବାହାର ବୁଲେଇବୁ ମୋତେ ଲାଗିଲା ସେଠି ଗୋଟେ କିଏ ରହିଲା ଭଳିଆ ମୋ ନଈକୂଳକୁ ଡାକି ନେଇଥିଲା ମୋତେ। ଆରେ ଏପଟ ସାଇଡ଼ରେ ଆସିକି ହେଲାଣି ନା କ'ଣ? ଛାଡ଼ିବନି ରାସ୍ତା ଛାଡ଼ିବନି। କିଏ ସେଠି କ'ଣ ପାଇଁ ତମେ ଏମିତି ଦେଉଛ? ଆମେ ତମର କ୍ଷତିପୂରଣ ପହଞ୍ଚିବାକୁ ଆସିନୁ। କହୁଛି ବା ସେତେବେଳେ ଏଠି ଦେଖିଥିଲି ତମେ କହୁଛ ନା ସେଠି ଏପଟରୁ ବି ସାଉଣ୍ଡ ଆସୁଛି ତମ ଅନୁସାରେ ସେଠୁ ବି ସାଉଣ୍ଡ ଆସୁଛି। କ୍ୟାମେରାରେ ଦେଖେଇବାକୁ ପଡ଼ିବ ନା ଆମକୁ ଯାହାହେଲେ। ଲୋକମାନେ ବିଶ୍ୱାସ କରୁନାହାନ୍ତି ନା। ବୁଝିଲୁ କ୍ୟାମେରା ସିଆଡ଼କୁ ଆଗକୁ ଧୀରେ କ୍ୟାମେରା ଆସିଲେ ବ୍ୟାକ୍ କରୁଛି। ହଁ ଲାଇଟ୍ ପଇଲା ବେଳକୁ ସେ ବ୍ୟାକ୍ କରିଦେଲେ। ଯଦି ଲାଇଟ୍ ଟିକେ ଏପଟ ସେପଟ ଏମିତି କାହାକୁ ବି ସେ ନେଇକି ଯାଇପାରନ୍ତି। ଲାଇଟ୍ ଏପଟ ସେପଟ ସେ କାହାକୁ ନେଇଯିବେ ଭାରି ରିକ୍ସ। ଯଦି ଆକ୍ଟିଭିଟି ଅଛ ତାହେଲେ ତମର ମୋତେ ଧଳା ଶାଢ଼ୀ ପୁରା ଦେଖାହେଇଛି 100%। ତମେ ଯଦି ଆକ୍ଟିଭିଟି ଅଛ ତାହେଲେ ତମେ ଦେଖାଅ ଆମକୁ ତମ ରୂପ ଦେଖାଅ। ଡରିବାର ନାହିଁ ରିକ୍ସ ଫୁଲ୍ ଆମେ ନେବୁ ଯାହା ବି ହେଇଯାଉ ଡରିବାର ନାହିଁ। ଜୟ ବଜରଙ୍ଗ ବାଲି हे प्रभु जय बजरंग बाली। कैमेरा फोपाड़ दब घर भाई फोपाड़ दब रिक्स नहीं कैमेरा फोपाड़ दब सब सरज भाई कैमेरा थ ନା ସେ ଧରିଛି ଠିକ୍ ଅଛି କିଛି ନାହିଁ। ଏଇଠି ଗୋଡ଼ଟା ଦେବାନି ଇଏ ହାତ ଦେଖାଇଲା ଜଣା ପଡ଼ୁଛି। ଜୁମ୍ କଲୁ ଜୁମ୍ କଲୁ ଜୁମ୍ କର ତ ବେଶୀ ହାଲକି ଜୁମ୍ କର। ये साठी ये साठी ये
ଆମେ ତମର କୌଣସି ନୋକସାନ ପହଞ୍ଚେଇ ଭାଇ ତୁ କାହିଁ ଯାଉ ସେଠିକି ବୁଡ଼ୁ ବାବୁ ପଛରେ ପଳେଇ ଆସ ଇଆଡ଼େ ପଳେଇ ଆସ ଇଆଡ଼େ ପଳେଇ ଆସ बोलेल कैमरा चालू बस बस करून टाक आगे नहीं चल कैमरा नहीं चल देख तो ধরা শাড়ি হ্যাঁ ধরা শাড়ি এই দেখো ये हेडी तो जा भी है जो हम डरिबार नहीं हमें हेडी तमे ये हेडी चेष्टा करो ना हमको रिस्क फुल पिला हमें डरिबार नहीं ये हेडी कोन भाई एमिति अत्याचार करछ कोन असुविधा है तमर कोन असुविधा है कुह तमर भाई पछु कहलु ये हेडी हमें तुम किसी भी तुम नुकसान पहुँचा चाहूँ कैमेरा को साइड दियो कौन नुकसान पहुँचा चाहूँ आम जी भी अच्छ आमको तुम रूप देखा लाइट पहले घुंची जाऊँगी लाइट पे लाइट भितर जाउची जानी दे लाइट एमएन लाइट फोर्स अधिक होला देखा दउनी चढ़े गुड़ी तो दे हटान तो तोड़ी आइला कोठु हटान तो सुड़ आइला कोठु तुम कौन पछरे रुह तुम रिक्स नियो ना तुमको कही दूसरी दया करी रास्ता छाड़ ना डबल आवाज आसला हाँ तुम चाहूच कौन ये लोक मान कौन डराऊच कौन डराऊच लोक मान कह कैमेरा फोकस जूम कर दो ठीक है कैमरा लेके देखो नाली कपड़ा भी एठी पड़ी कैमरा लेके कोड देखा दो रोड पूरा देखी नाली नाली कपड़ा पड़ছে এଠି नाली कपड़ा की मांस तुम जानिछ आखु दूर ही जाओ कैमरा लेके नाली तो ये पूरा क्लियर देखा ये भी अच्छे 100% सेठी सेठी दूर ही डरी छाती फाटी छाड़ू देह तो देह कह हो हे प्रभु सब बचन बोली हे प्रभु हर हर महादेव हे प्रभु जय जगन्नाथ हे प्रभु जदि भी अच्छ ये तुम रूप देखा आम देखा चाहूँ तुम रिक्वेस्ट कर तुम कौन नुकसान पहुँचा चाहूँ हाँ कौन असुविधा है गाइस आपण मैंने वीडियो देखूँ भल भाव में जापर एक्चुअली ये अच्छी एक्टिविटी किंतु आम देखो साउंड सुनछि हम एपटे बुलेलु ये कलर सेपटे साउंड सुनछि
ହେଇ ଏଇ ଜୁମ୍ କରିଦ ଏଇଠି କ୍ୟାମେରା ନେଇ କ୍ୟାମେରା ଏପଟକୁ ଆଣ ମୋ ଦେହ ତ ଥରୁଛି ମୁଁ ଦେଖିବି ପୁରା ସେ ଭିତରଟା ଜୁମ୍ କଲୁ। ହଁ ମୋତେ ପୁରା ଭୟ ଲାଗୁଛି ଭାଇ। ହଁ କି ଜଣା ପଡୁନି ଅନ୍ଧାର ଅଛି। ଆମେ ଆଗକୁ ଟିକେ ଯିବା କି? ରିକ୍ସ ନିଅ ହେଇ କିଛି ବି ଦେଖା ହଉନି ସାଉଣ୍ଡରୁ ଯା ଜଣା ପଡୁଛି ଏଠି କିଏ ଅଛି। ଯଦି କିଏ ହେଇ ମୁଁ ଏଇଠି ହେଇ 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 ପୁରା ସାଇଡରେ ଠିଆ ହେଇଥିଲା। ଠିଆ ହେଲା ଗୋଟେ ଜଣା ପଡିଲା ହଁ ସାଇଡରେ ଠିଆ ହେଇଥିଲା ପୁରା। ଯଦି ଅଛ ଦୟାକରି ତ ମୁଁ ରିକ୍ୱେଷ୍ଟ କରୁଛି ତମେ ଆସ କ୍ୟାମେରା ଆଗକୁ ଆସ। ରିକ୍ୱେଷ୍ଟ କରୁଛି ଆମକୁ ଦେଖା ଦିଅ, ଆମ ସାମ୍ନାକୁ ଆସ। ଆମେ ତମର କୌଣସି ନୋକସାନ ପହଞ୍ଚାଇବାକୁ ଚାହୁଁନୁ। ଯିଏ ବି ଅଛ ମୁଁ ତ ସେଇଠି ଠିଆ ତମେ ତମେ ଆସ। ଏପଟେ କହୁଛ କିଏ ଆମ ଅଛି ଆଗକୁ ସେପଟେ ଆସ। ଦେଖିଲା ବେଳକୁ ମୋ ପାଖରେ ମୋ ଦେହ କଣ ହେଇଯାଉଛି ଥରୁଛି ମୁଁ ପୁରା ଗୋଟେ ଯଦି ଆମ ରିକ୍ସ ନେ ଭାଇ, ରିକ୍ସ ନେବା ଉଚିତ। ଟିକେ ରହ, ଡର ନା ଭାଇ, ଯାହା ହବ ତୁ ହବ। ରିକ୍ସ ନେ। ଜୟ ବଜରଙ୍ଗବାଲି ଅଛନ୍ତି ପାଖରେ। ସେ ଆମକୁ ଡର ମୋର ମତେ ପୁରା ସାମ୍ନା କଲା ନା। ଆମକୁ ସେମାନେ ଭୟଭୀତ କରୁଛନ୍ତି ହେଲା। ଆମ ସାମ୍ନାକୁ ସେ ଆସୁନାହାନ୍ତି। ମତେ ଆଟାକରେ ମୁଁ ଅନନ ଆଟାକରେ ରହିଛି ମତେ ମତେ ଲାଗୁଛି ଚୋର ଫୋର ମୁଁ ଭାବୁଛି ଆମକୁ ଡରଉନାହାନ୍ତି ଆଉ। ଯିବା ଦେଖିବା କ'ଣ ହଉଛି, ଯିବା ଭିତରୁ ଦେଖିବା କିଏ ସେ ଆଟାକ କରିଥାନ୍ତା ମତେ ମାନେ ଆମ କତିକି ତ ସେ ଆସିପାରିବେନି ନା। ଆମ କତିକି ସେ ଆସିପାରିବେନି। ଆମ କତିକି ସେ ଆସିପାରିବେନି ନା। ବଜରଙ୍ଗବାଲି ତ ଅଛନ୍ତି, ଟେନସନ୍ ନାହିଁ। କିଛି ବି ହେଇଯାଏ ଭାଇ, ହଠାତ୍ ଉଚ୍ଚାରଣ କରିବୁ ଯାହା ବି ହେଉଛି ହେଲା। ଦେଖୁଛ ରାତିରେ ଚଢ଼େଇ ବୁଲେଇଲୁ ସାଙ୍ଗରେ ତୁ ଡରିବୁନି ଭାଇ, ତାକୁ କ୍ୟାମେରା ପଛରେ ରଖିବୁ। ଥାଉ ମୋ ସାମ୍ନାରେ ମୋ ସାଇଡରେ ଆଟାକ କଲା ନା। ଆଉ ଟିକେ ଯଦି ପଛଟ ନା ଟାଣି କାହାକୁ ନେଇଥା ତତେ ନେଇଥା ନାହିଁ ମତେ ନେଇ କିଛି ଜଣା ପଡୁନଥିଲା। ପୁରା ମୁଁ ଏଇଠି ସ୍ପଟରେ ଠିଆ ହେଇଛି ସେଇପଟ ସାଇଡରେ। ମାନେ ଦେଖ ମାନେ ଆମେ ସାଇଲେଣ୍ଟ ହେଇଗଲା ବେଳକୁ ସାଉଣ୍ଡ ବି କିଛି ଆସୁନାହିଁ ନା, କିଛି ବି ହେଉନି। ଏଇ ଠିଆ ହେଇଛି ଢଳା ସାନି ହେଇ ଭାଇ ଡର ନା, ଯାହା ବି ହେଇଯାଉଛି ହଉ। ହେଇ ହଁ ଇଏ କଞ୍ଚାଟା ଆଣିବ ତ। ସୁରୁଚି ଖାଲି ବାଲିରେ ଆମକୁ ଏପଟରୁ ସେପଟେ ବୁଲଉଛନ୍ତି। ମତେ ତ ଥରେ ଆଟାକ କରିଦେଲେ ଏଥର ପୁରା ଦେଖିକି ମୁଁ ଛାନିଆ, ମୁଁ ଥରୁଛି ପୁରା ଟୋଟାଲ ଦେହ ହାତ। ବୁଲେଇଲୁ କ୍ୟାମେରା। କହୁଛୁ ସେଠି ବାଂଶ ପଡିଥିଲା। ସେପଟେ କିଏ ପଳେଇଲା? ଯିବା ବେଳେ ପୁରା ମତେ ଦେଖା ହେଇଛି। ହଁ ମୁଁ ଦେଖି, ତୁ ଦେଖିଛୁ? ହଁ ଆମେ ଚାରିପଟେ ଘେରି ନଥିଲୁ? ମୋ ଅନରେ ଏଠି କଞ୍ଚା ଡାଣି ଅଛି। ସେ ଆମକୁ ମାନେ ବାଟ ଦଉନି ଯିବା ପାଇଁ କୁଆଡେ। ଆମେ ସେତେବେଳେ ସେଠି ଦେଖିକି ଆଇଲ ଗୋଟେ ଜିନିଷ, କଞ୍ଚା ଡାଣି ନୁହଁ ତ ଆଉ କଣ। ଏଇ ଆଡୁ କ'ଣ ଗୋଟେ ଆବାଜ ଆଇଲା। ତୁ ଦେଖିଛୁ ନା? କୋଉଠି ଦେଖିଲୁ କଣ? ଏଇପଟୁ ଆମେ ସେଇଠି ସ୍ପଟ ଦେଖିଲେ ଜଣା ପଇଲାନି। ହେଇ ସେଠି ବସିଛି। ମୁଁ ଯୋଉ ଦେଖେ, ମୁଁ ସେ ନଈ କୂଳକୁ ଯୋଉ ଆସିଥିଲି, ମତେ ପୁରା ଆଟାକ୍ କରିଥାନ୍ତା। ଭାଗ୍ୟ ଭଲ ଜୟ ବଜରଙ୍ଗବାଲି ପଳେଇ ଆସିଛୁ ଆମେ। ଯାହା ଆମ ବଜରଙ୍ଗୀ ଆମେ ମାନେ ମନ୍ତ୍ର ଜାଣିଛ ବୋଲି ହନୁମାନ ଚାଳିଶା ଆମକୁ ମାନେ ଆଟାକ୍ କରୁନି।
ଏଇଠି ମୁଁ ଦେଖିଛି ହେଲା ତମେ ଦେଖିଛ ନା ଭାଇ ପଛପଟକୁ ଟିକେ ଲାଇଟ୍ ପକଉଥିବୁ ଯଦି ଆଟାକ୍ କରିଦବ ସଇଲା ଭାଇ ଖତମ ପୁରା। କ୍ୟାମେରାରେ ନେଇ ଜଲ୍ଦି ଆସେ ଛମଛମ ସାଉଣ୍ଡ ଆସୁଛି ଏଠୁ ବୁଲେଇ ଶମଶାନ ଆଡ଼କୁ ସେଠି ଶ୍ମଶାନ। ପୁରା ଜୁମ୍ କରି ଶମଶାନକୁ ଶମଶାନ ପାଖକୁ ଗଲାନି ତ ମୁଁ ଏଇଠି ଦେଖିଲି ହେ ଧୋଡ଼ିଗଲା ଆଜି ଧଳା ଶାଢ଼ୀ ପଡିଛି ହେଇ ଏଇଲୋ ଏଠି ଗୋଟେ ଶାଢ଼ୀ ପଡିଛି। ସେଠି ତ ପଡ଼ିଥିଲା ଏଠି ବି ଧଳା ଶାଢ଼ୀ କିଛି ଅଦ୍ଭୁତ ରୂପ ଦେଖାଯାଉଛି ଚେଞ୍ଜ ତାର ପୁରା କରୁଛି ହନୁମାନ ରୂପ ଚେଞ୍ଜ କରୁଛି। ପୁରା ଆମେ ପୁରା ଶ୍ମଶାନରେ ପୁରା ଅଛ କ୍ୟାମେରା ପଛକୁ କଲୁ ପୁରା ପଛକୁ କ୍ୟାମେରା ବୁଲା ପଛକୁ ବେ କିଛି ବି ହେଇପାରେ ଆମ ଦ୍ୱାରା ଏପଟେ ଦେଖ ତ ଦେଖାଯାଉନି ମୁଁ ଡରି ପୁରା ଛାନିଆ। ହଠାତ୍ ପୁରା ମାନେ ଭୂତ ତ ମୁଁ କେବେ ଦେଖିନି ଏତେ ଧୌଡ଼ିକି ଏତେ ଜୋର ଭୂତ ଯାଆନ୍ତି କଣ ଜାଣି ହଉନି କି ପ୍ରକାର ସେ ଅଦ୍ଭୁତ ଦୃଶ୍ୟ। ଭୂତ ଲାଗୁଛି ନା ଚୋର ଲାଗୁଛି ମୋତେ କିଛି ବି ଜଣା ପଡୁନି କି ଆମକୁ ଆମ ଦେହ ଲୁଟିଆ ନ କିଏ ବି ଆସିପାରନ୍ତି। ତୁ ଡର ନା ଭାଇରେ ତୁ ଆମ ସହିତ ନେଇକି ଯାଇଛୁ ଆମ ବଡ଼ ଜିନିଷ ହେଲା ତୁ ଡର ନା ଯାହା ହବ ଆମେ ଅଛୁ ଜିନିଷ ନେବା ଭାଇ ତାଙ୍କରି ଗାଁକୁ ଆସି 2ଟା କ୍ୟାମ୍ପ ଆମର ହେଇଗଲା ଭାଇ ଆମର ଡକେଇଥିଲେ ବୋଲି। ଭାଇ ତମ ଏଠି ଏତେ ଖୁତରା ଆମେ ଜାଣିନଥିଲୁ ଭାଇ ଆମେ ବି ଏମିତି ଦେଖିନୁ ସ୍ପଟ ଦେଖୁଛ ତମେ ତମେ ମାନେ ତମକୁ ମାନେ ତମ ମାନେ ବଡ଼ ବାପା କହିଛନ୍ତି ନା ତମେ ଜାଣିଛ ବଡ଼ବାପା ଆଗରୁ ଭୂତ ମାନେ ରୁହନ୍ତି। ଆରେ ମତେ କହୁଥିଲେ ନା ମତେ କଲ୍ କରିଥିଲେ ଏ ଲୋକଟା କହିଲେ ଯେ ଏଇ ଜାଗା ଆମର ଭୂତ ଅଛି ଆମେ ଫିଷ୍ଟ କରିଥିଲୁ ଏଇଆ ସବୁ ହେଇଥିଲା ବଣ ଭୋଜି କରନ୍ତି ଆପଣ ଆସନ୍ତୁ ଦେଖିବେ। ମାନେ ଦେଖିଛନ୍ତି ରାତିରେ ସ୍ପଟ ଦେଖିଛନ୍ତି ମାନେ ଏଠି ବାଲିଘାଟ ଗାଡ଼ି ଫାଡ଼ି ଆସେ ଏଠି ଏଇଠି ଭୂତ ବାହାରିଲା ବୋଲି ଗାଡ଼ି ହାଟ ବି ବନ୍ଦ ହେଇଗଲା। ବାଲିଘାଟ ଏପଟେ ବନ୍ଦ ହେଇଛି ହଁ ଦେଖିପାରୁଥିବେ ବାଲିଘାଟ ପୁରା ଜାଣିପାରୁଥିବେ ଆମକୁ ସାଉଣ୍ଡ ଆସୁଛି ଆସିଲୁ ଆରେ ମୋ ଗୋଡ଼ ଉପରେ ଶାଢ଼ୀଟା ଆସି ପଇଲା ମୋ ଗୋଡ଼ ଉପରେ ଆସି ପଇଲା କୋଉଠୁ ଆସି ପଇଲା ଇଏ କଣ ରୂପ ଚେଞ୍ଜ କଲା ଲାଗୁଛି ଏଠି ଆମ ରହିବା ବିପଦ କୋଉ ରକମ କଣ କିଛି ଜାଣିପାରୁଛୁ ନା ପୁରା ମୋ ମାନେ ପଛପଟେ ଆସି ବାଜିକି ପଇଲା ଲାଇଟ୍ ରହୁଛି ଜଙ୍ଗଲଟା ଜଙ୍ଗଲ ଗୋଟେ ଶ୍ମଶାନଟା ଶ୍ମଶାନରେ ବାଲିଘାଟ ଥିଲା ବାଲିଘାଟ ପୁରା ଅଲରେଡ଼ି ପୁରା ବନ୍ଦ 6-7 ବର୍ଷ ହେଲାଣି ବନ୍ଦ ହେଇଗଲାଣି ନା କେତେ ଦିନ ହବ ବର୍ଷେ ଖଣ୍ଡେ ହବ ବର୍ଷ ପରେ ହେଇଯିବ ନା ନା ଯିବା ଦେଖିବା କ'ଣ ଅଛି ଆରେ ସେଇଟା ମୁଁ ଏଇନା କହିଥାନ୍ତି ରୁହ ସେଇଟା ଯେଉଁ ଲାଇଟ୍ଟା ସେଇଟା କି ଲାଇଟ୍ ଦେଖିବା ଚାଲ ଯାହା ହବ ଆଉ ଆରେ ଆମେ ଏମିତି ମୁହଁ ମାରିକି କହିଦେଲେ ହବ ଯିବା ହବ କହିଲେ ହବନି ମାନେ ପୁରା ଭୟ ଲାଗୁଛି ମୁଁ ତ କେବଳ ତମରି ସାହାଯ୍ୟରେ ହିଁ ଚାଲିଛି କଥା ହେଉଛି ଯେ ଇଏ ଯେଉଁ ଦେଖିଲା ଆକ୍ଚୁଆଲି ସତ କଥା ସେଠି ଯେଉଁ ମାଂସ ପଡ଼ିଥିଲା ଆକ୍ଚୁଆଲି ସତ ପୁରା ହଁ ସେ ରୂପ ବଦଳ ଆମେ ଆସିଛୁ ବୋଲି ସେମାନେ ଆମକୁ ପୁରା ଦେଖା ଦେଉନାହାନ୍ତି ଆମ ସାଇଡ଼ରେ ଇଏ ହେଇଯାଉଛନ୍ତି ବୁଲେଇଲି ପଛକୁ କଲୁ ବ୍ୟାକ୍ କଲୁ এটা তো জুম করতো উপরটা টিকে ଚାରିଆଡ଼ୁ
ଭିତରକୁ ଯିବା ଆମେ ଏତେ ରିସ୍କ ନେଲେଣି ଆଉ କ'ଣ କେତେ ରିସ୍କ ଆମର ନା ନା ଭାଇ ତୁ ସେମିତି କହନି ହେଲା। ତୁ ଭାଇ ରିସ୍କ ନେଲେ କ'ଣ ହବ? ରିସ୍କ ଜୀବନ ପ୍ରତି ଜୀବନ ଯଦି ପଳେଇବ ହଁ ସାଙ୍ଗ ହେଇକି ଯିବା ସବୁ ସାଙ୍ଗ ହେଇକି ନା ଭାଇ ରିସ୍କ ନିଅ ନା ମୁଁ ତୁମକୁ କହିଦେଉଛି। ଆମେ ଆଗକୁ ଟିକେ ଯିବା। ନା ମୋତେ ଠିକ୍ ଲାଗୁନି। ମୋତେ ପୁରା ଭୟଭୀତ ଲାଗୁଛି। ଏଇ ଶିଖିବୁ ବୋବଉଛି ଏଇ ସେପଟେ କି ବୋବଉଛି ତମକୁ ଜାଣିପାରୁନ ନା କିଛି ଆଉ ତମେ ଜାଣିପାରିଲେନି ବୋଧେ କିଛି? ତମେ ତ ସିଆଡ଼େ ଅନେକ ସିଆଡ଼େ କ'ଣ ସାଉଣ୍ଡ ଶୁଭିଲା କ'ଣ ହେଲା? ନା ଆଉ ରହିବା ହବ ଠିକ୍ ହବ ରେ। ନା ନା ଏଇ ସେ କପଡ଼ା ଛୁଅ ନା ହଠାତ୍ ତ ମୋ ଦେହରେ ଆସି କପଡ଼ା ଅଛି। ଟାଣିକି ନେଲା ଲାଗିଲା ସେ କଞ୍ଚା ଘୁଷୁଡ଼ି ବି ଖାଆନ୍ତି। ମୋ ଟୋପି ଟାଣିଦେଲା କି? ଏଠି ରହିବା ବିପଦ। ଆକ୍ଚୁଆଲି ସ୍ପିରିଟ୍ 100% ଅଛି। ତମକୁ ଲାଗିଛି ମୋତେ ମୋ ଦେହ ଏପର୍ଯ୍ୟନ୍ତ ସାଉଣ୍ଡ ସହିତ ଯେମିତି କଞ୍ଚା ଧାନ ଯେମିତି ଆସିଲା ସେଇ ଟାଇପ୍ର ଆସୁଛି। ଭାଇ ଜୟ ଜଗନ୍ନାଥ। ଭିଡ଼ିଓକୁ ଆପଣମାନେ ଭଲସେ ଦେଖନ୍ତୁ। ଆମେ ଏଠି ରହିବାଟା ଠିକ୍ ହେବନି। ମୁଁ ସେଇଥିପାଇଁ ଏ ପିଲାଟାକୁ କ୍ୟାମେରା ଦେଲି, କାହିଁକିନା ତାକୁ ମୋ ପଛରୁ କାଳେ ଡର ମାଡ଼ିବ, ସେଇଥିପାଇଁ ତାକୁ କ୍ୟାମେରା ଦେଲି। କ୍ୟାମେରା ସେ ଭାଇ ମୋ ସାଙ୍ଗରେ ଅଛି, ଟେନସନ୍ ନାହିଁ। ଏଠୁ କେମିତି ବାହାରିବାର ଅଛି, ଗାଡ଼ି ସେଠି ରହିଲାଣି। ଚାଲ କ୍ୟାମେରା ବନ୍ଦ କରି ଜଲ୍ଦି ଆସ।